ହ୍ୟାଲୋ ଫ୍ରେଣ୍ଡ, ହାଏ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆସନ୍ତୁ ଦେଖିବା ଆମର ପଲଉ ଭାତ କେମିତି ତିଆରି ହେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ପରିବା ଗୁଡ଼ିକ ସବୁ କାଟି ରଖିଛି, ଯେମିତିକି ଗାଜର, ଆଳୁ, ଫୁଲକୋବି ଆଉ ଆମର ବିନ୍ସ। ତାପରେ ଚାଉଳ ଗୋଟେ ପାତ୍ରରେ ଧୋଇକି ରଖିଛି। ପିଆଜ, କଞ୍ଚା ଲଙ୍କା, ଟମାଟୋ କାଟି ରଖିଛି। ଆଉ ଆମର ଗୁଜୁରାତି, ଲବଙ୍ଗ, ମିଠା କାଠ, ଅଳେଇଚ, ଏହାକୁ ଗୋଟେ ଜାଗାରେ କରିକି ରଖିଛି। ଆଉ ଆମର ଅଦା ରସୁଣ ପେଷ୍ଟ କରିକି ଗୋଟେ ଜାଗାରେ ରଖିଛି। ତାପରେ ଏବେ କଢ଼େଇରେ ତେଲ ଦେଲି ଆଉ ମସଲାକୁ ପକାଇଦେବି। ତାପରେ ପିଆଜକୁ ଭଲ ଭାବରେ ଭାଜିଦେବି। ଭାଜି ହେଇସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟକୁ ଭଜିଦେବି। ତାପରେ ହଳଦୀ, ଲଙ୍କାଗୁଣ୍ଡ ଆଉ ସବୁ ଗୁଣ୍ଡ ଦେଇ ଭଲ ଭାବରେ ଆମର ମସଲାକୁ କଷି ଆଣିବା। ତାପରେ ଟମାଟୋକୁ ମଧ୍ୟ ପକାଇଦେବା। ତାପରେ ତାକୁ ଭଲ ଭାବରେ କଷି ହେଇଗଲା ପରେ ପରିବା ଗୁଡ଼ାକ ସବୁ ପକାଇଦେବା। ପରିବା ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଆଉ ଗୋଟେ ପାତ୍ରରେ ପାଣି ନେଇ ସେଥିରେ ପୁଦିନା ପତ୍ର ଆଉ ଚକିରି ଫୁଲ ଦେଇକି ଭାତଟାକୁ ଭଲ ଭାବରେ ଫୁଟି ଆଣିଲି। ତାପରେ ଫୁଟିଗଲା ପରେ ସେ ପେଜକୁ ଗାଳି ଦେଇ ସେଇ ହାଣ୍ଡାରେ ଏଇ ଯେଉଁ ପରିବା ଗୁଡ଼ାକ କଷିକି ରଖିଥିଲି, ସେଇ କଷା ପରିବା ଗୁଡ଼ାକ ସେଥିରେ ଢାଳି ଦେଇ, ସେଥିରେ ଲେମ୍ବୁ ଚିପୁଡ଼ି ଦେଇ ଭଲ ଭାବରେ ଢାଙ୍କା ମାରି ଦେଇକି 15 ମିନିଟ୍ ବସେଇଦେଲି। ଆଉ ବାସ୍, 15 ମିନିଟ୍ ପରେ ଢାଙ୍କା ଖୋଲି ତାକୁ ଭଲ ଭାବରେ ଗୋଳେଇ ଦେଲି। ଆଉ ଦେଖିପାରିବେ ଏହା କେମିତି ହେଇଛି। ଏହା ଉପରେ ମୁଁ ଗରମ ମସଲା ଗୁଣ୍ଡ ମଧ୍ୟ ଟିକେ ଦେଇଥିଲି। ଆପଣମାନେ ଆପଣଙ୍କର ସ୍ୱାଦ ଅନୁସାରେ ଯାହା ଚାହିଁବେ ପକାଇ ପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଏହା ଖେଚୁଡ଼ି ଭଳିଆ ତିଆରି ହୋଇଥାଏ। ଯିଏ ଚାହିଁବ ସେ ବିରିୟାନୀ ମଧ୍ୟ, ବିରିୟାନୀ ଭଳିଆ ମଧ୍ୟ ତିଆରି କରିପାରିବ। ଏହାକୁ ଆପଣ ଦହି ସାଲାଡ଼ ସହିତ ଖାଇପାରିବେ, ନହେଲେ ଆପଣ ଯେକୌଣସି ତରକାରୀ ସହିତ ମଧ୍ୟ ଖାଇପାରିବେ। ମୁଁ ଏହା ସହିତ ରାମରୋଚକ ତରକାରୀ ମଧ୍ୟ କରିଥିଲି। ରାମରୋଚକ ତରକାରୀ ମୁଁ ଆପଣଙ୍କୁ ଆଉ କେବେ ନେକ୍ସଟ ଭିଡ଼ିଓରେ ନିହାତି ଦେଖେଇବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। କେମିତି ଲାଗିଲା ଆପଣଙ୍କୁ ମୋର ଏଇ ଡିଶ୍, ନିଶ୍ଚିତ ଜଣାଇବେ କମେଣ୍ଟ ମାଧ୍ୟମରେ। Thank you. Please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।